ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ସ୍ନାନ ମଣ୍ଡପରେ ବିଜେ କରି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଏହି ଅବସରରେ ଶ୍ରୀଜୀଉମାନଙ୍କୁ ଗୋଟି ପହଣ୍ଡି ସ୍ନାନ ମଣ୍ଡପରେ ବିଜେ କରାଇଥିଲା। ଏହାପରେ ପ୍ରାୟ 5:30 ସମୟରେ ଗଙ୍ଗାଙ୍କ ଆହ୍ୱାନ କରାଯାଇ ସ୍ନାନ ଓ ପୈଡ଼ପାଣି ସ୍ନାନ ଏବଂ ତାପରେ 108 କୁମ୍ଭ ଜଳରେ ଶ୍ରୀଜୀଉମାନଙ୍କର ଦେବସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। ଆଜି ପୂର୍ବାହ୍ନରେ 3 ଠାକୁରଙ୍କର ଚନ୍ଦନ ବେଶ ଏବଂ ଫୁଲ ବେଶ ହୋଇ ସାହାଣ ମେଳାରେ ଅନୁଷ୍ଠିତ ହେବ। ଶ୍ରୀଜୀଉମାନେ ସନ୍ଧ୍ୟାରେ ଗଜବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ପରମ୍ପରା ଅନୁସାରେ ଆଜି ମଧ୍ୟରାତ୍ର ସମୟରେ 3 ଠାକୁର ଗୋଟି ପହଣ୍ଡିରେ 15 ଦିନ ପାଇଁ ଅଣସର ପିଣ୍ଡିକୁ ବିଜେ କରିବେ ବୋଲି ସୂଚନା ଦେଇଛନ୍ତି ଦେବୀ ସୁଭଦ୍ରାଙ୍କର ପୂଜାପଠା। ଆଜି ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ବଡ଼ ଦିନ। ଆମର ଏଇ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଏହି ଦେବସ୍ନାନ ପୂର୍ଣ୍ଣିମା ଆମର କରାଯାଏ। ଏଇଥିରେ ମହାପ୍ରଭୁମାନେ 108 ଗରା ଜଳରେ ସ୍ନାନ କରିଥାନ୍ତି। କିନ୍ତୁ ଦୀର୍ଘ 2 ବର୍ଷ ଧରି କରୋନା ଦ୍ୱାରା ମହାପ୍ରଭୁଙ୍କର ଏହି ଦେବସ୍ନାନ ନୀତି ହେଲେ ମଧ୍ୟ ଭକ୍ତମାନଙ୍କ ଗହଣରେ ବା ଭକ୍ତମାନେ ଦର୍ଶନ କରିପାରିନାହାନ୍ତି। କିନ୍ତୁ ଏ ବର୍ଷ ଆମର ମହାପ୍ରଭୁଙ୍କର କରୋନାରୁ ଭକ୍ତମାନଙ୍କର ଗହଣରେ ମହାପ୍ରଭୁ ଆମର ଦେବସ୍ନାନ ମଣ୍ଡପକୁ ଆସି ତାଙ୍କର ସ୍ନାନ କାର୍ଯ୍ୟ କରୁଛନ୍ତି। ଆମର 4:00 ପ୍ରଥମେ ମଙ୍ଗଳ ଆଳତୀ ଦ୍ୱାର ଭିଟା ଏବଂ ପରେ 4:15 ଗୋଟି ପହଣ୍ଡିରେ ପ୍ରଥମେ ଶ୍ରୀ ଶ୍ରୀ ବଳଦେବ ମହାପ୍ରଭୁ ଏବଂ ମଦନ ମୋହନ, ତାପରେ ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ଏବଂ ଶେଷରେ ଜଗନ୍ନାଥ ମହାପ୍ରଭୁ ଗୋଟି ପହଣ୍ଡିରେ ଦେବସ୍ନାନ ମଣ୍ଡପକୁ ପହଣ୍ଡିରେ ଆସିଛନ୍ତି। ଏବଂ ପହଣ୍ଡି ପରେ ଆମର ଗଙ୍ଗାଙ୍କର ଆହ୍ୱାନ କରାଗଲା ଏବଂ ଗଙ୍ଗାଙ୍କର ଆହ୍ୱାନ ପରେ ଆମର ପୂଜାପଣ୍ଡାମାନେ ପ୍ରଥମେ ସଂକଳ୍ପ ଏବଂ ପଞ୍ଚାମୃତ ସ୍ନାନ, ପୈଡ଼ ଜଳ, ଗଙ୍ଗା ଜଳ ସ୍ନାନ ପରେ ପ୍ରତ୍ୟେକ ମହାପ୍ରଭୁମାନଙ୍କୁ 108 ଗରା ଲେଖା ଜଳରେ ସ୍ନାନ କରାଇବେ। ସ୍ନାନ ସରିବା ପରେ ମହାପ୍ରଭୁଙ୍କର ଅଙ୍ଗପୁଚ୍ଛା ହେବ ଏବଂ ଅଙ୍ଗପୁଚ୍ଛା ପରେ ଚନ୍ଦନ ଲାଗି ଫୁଲବେଶ ପରେ ଆମର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଅବକାଶ, ମଙ୍ଗଳାର୍ପଣ ଏସବୁ ନୀତି ଆମର କରିବାର ବ୍ୟବସ୍ଥା ରହିଛି। ଏବଂ ଏହି ଅବକାଶ ନୀତି ପରେ ମହାପ୍ରଭୁଙ୍କର ସାହାଣ ମେଳା ଦର୍ଶନ ଦିନ ସାରା ଚାଲୁ ରହିବ ଆମର। ଜୟ ଜଗନ୍ନାଥ। ମୁଁ ଶ୍ରୀ କାମେଶ୍ୱର ତ୍ରିପାଠୀ, ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁ ବିଜେ ବାରିପଦାଙ୍କ ମନ୍ଦିରର ପୂଜାପଣ୍ଡା। ଆଜି ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା ବା ସ୍ନାନ ପର୍ବ ଆଜି ଏବଂ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଆଜି ହେଉଛି ମହାପ୍ରଭୁଙ୍କ ଜନ୍ମଦିନ। ଆପଣ ଜାଣିଥିବେ ପୂର୍ବ ପ୍ରଚଳିତ ଅନୁସାରେ ମହାପ୍ରଭୁମାନେ ଗତକାଲି ରାତ୍ରି ସମୟରେ ଗୋଟିପହଣ୍ଡି ଏହି ରତ୍ନ ସିଂହାସନରୁ ଭୋଗମଣ୍ଡପକୁ ଆସିଥିଲେ। ସେଠାରେ ମହାପ୍ରଭୁଙ୍କର ରୁନ୍ଧା କାର୍ଯ୍ୟ ହୋଇଥିଲା ଏବଂ ସେନାପଟା ଲାଗି ହୋଇଥିଲା। ତତ୍ପରେ ରାତ୍ର ସାରା ସେଠି ରହିଥିଲା। ଭୋର ସମୟରେ ପୂଜାପଣ୍ଡାଙ୍କର ଦ୍ୱାରା ମଙ୍ଗଳାର୍ପଣ ହୋଇସାରିଲା ପରେ, ମଙ୍ଗଳାଳତୀ ନୀତି ସରିଲା ପରେ ମହାପ୍ରଭୁଙ୍କୁ ଗୋଟିପହଣ୍ଡି କରି ସ୍ନାନବେଦୀକୁ ବିଜେ କରାହୋଇଛି। ଏବେ ପୂଜାପଣ୍ଡାଙ୍କ ଦ୍ୱାରା ପଞ୍ଚୋପଚାର ନୀତି ହୋଇ ମହାପ୍ରଭୁଙ୍କର ସ୍ନାନ ନୀତି ସମାପନ ହୋଇ ବର୍ତ୍ତମାନ ବେଶ କାର୍ଯ୍ୟକ୍ରମ ଚାଲୁଅଛି। କାର୍ଯ୍ୟକ୍ରମ ତ ବହୁତ ରହିଛି। ଆଜି ଗୋଟେ ବହୁତ ବଡ଼ ଦିନ, ଯେଉଁଟାକି ମାନେ ତାକୁ ଭାଷାରେ ପରିପ୍ରକାଶ କରିବା ଆମ ପାଖରେ ଠିକ୍ ହେବ ନାହିଁ। କାହିଁକିନା ଆଜି ମହାପ୍ରଭୁଙ୍କର ଆଦ୍ୟ ପର୍ବ। ଆଜି ଦେଖନ୍ତୁ, ଦୀର୍ଘ 2 ବର୍ଷର କରୋନା କଟକଣା ପରେ ଆଜି ପ୍ରଥମ ଥର ଭକ୍ତ ସୁଯୋଗ ପାଇଛି ମହାପ୍ରଭୁଙ୍କ ସ୍ନାନବେଦୀରେ ଦର୍ଶନ କରିବା ପାଇଁ। ଆଜି ଭକ୍ତ ଏବଂ ମହାପ୍ରଭୁଙ୍କର ଦର୍ଶନ, ଅପୂର୍ବ ମିଳନ, ଜଣେ ପତିତ ଏବଂ ପାବନଙ୍କର ଦର୍ଶନ, ଆଜି ମୋକ୍ଷ ପ୍ରାପ୍ତିର ଦିନ। ଆଜି ଭକ୍ତ ବଡ଼ଦାଣ୍ଡରେ ଠିଆ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛି, ତା ମନର ଦୁଃଖ, ତା ଚକାଳକୁ ଯାଇ ତା'ର ସବୁ ଭୁଲେଇ ଦେଇପାରୁଛି। ଆଜି ଆଠୁ ଆଉ ସୌଭାଗ୍ୟ କ'ଣ ହୋଇପାରେ। ଆଜି ଦେଖିବେ ଭକ୍ତ ସମାଗମ କିଭଳି ବଡ଼ଦାଣ୍ଡରେ ହୋଇଛି ଏବଂ ଭକ୍ତଙ୍କ ଲୁହରେ ବଡ଼ଦାଣ୍ଡ ଭିଜି ଯାଉଛି। ଏହାଠୁ ଆଉ ସୁଖ ଦିନ କ'ଣ ହୋଇପାରେ। ଭବସାଗରରୁ ଯାଇ ଆଜି ଭାବସମୁଦ୍ରରେ ଭାସି ଯାଇଛନ୍ତି ଭକ୍ତେ। ଆଜି ମହାପ୍ରଭୁଙ୍କର ଚକାଳକୁ ଚାହିଁ ଲୋକ ଦୁଃଖ ସୁଖ ଘର ସଂସାର ସବୁ ଭୁଲି ଯାଇ ବଡ଼ଦାଣ୍ଡକୁ ଛୁଟି ଆସିଛନ୍ତି। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ତାଙ୍କ ସାନ୍ନିଧ୍ୟ ଟିକେ ପାଇବେ, ମୁକ୍ତି ଟିକେ ପାଇବେ, ଏହି ଆଶା ନେଇ ଭକ୍ତ ଆଜି ଆସିଛି। ଏବଂ ଆମେ ଭକ୍ତଙ୍କୁ ନିବେଦନ କରୁଛୁ, ଯେହେତୁ କରୋନା କଟକଣା ପରେ ଏ ବର୍ଷ ଚଳିତ ବର୍ଷ ପ୍ରଥମ ଥର ଭକ୍ତଙ୍କୁ ଦର୍ଶନ ପାଇଁ ସରକାର ସୁଯୋଗ ଦେଇଛନ୍ତି କି ବ୍ୟବସ୍ଥା ହୋଇଛି, ତେଣୁ ଆପଣମାନେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ଲାଭ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଏତିକି ଆମର ଆପଣଙ୍କ ନିକଟରେ ନିବେଦନ।
मो नाम आज्ञा विकास खंडेलवाल बारीपदा बासिंदा आज सकाल टे बाहर को जाऊँ कहली दुई वर्ष पर कोरोना महामारी पर जगह आम दर्शन होती आशा करूँ जे आम रथ यात्रा आम बारीपदा भूमि गड़ब ये रथ यहाँ बहुत खुशी कथा आज जगतर नाथ जगन्नाथ आज बाहर को आसी गोटे खुशी लगला से सकाल आम गाधी गुधा कि आसलू जगाकर दर्शन करके मुझे बाहर को जाऊँ एवं बोली ना आगे जगाकर दर्शन करी बाहर को बाहर जय जगन्नाथ आज्ञा। मयूरभंज जिलूर दिनेश कुमार सेठी रिपोर्ट सकाल खबर।